ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ସୁଧୀରକୁ। ପ୍ରିୟ ଦର୍ଶକ ବନ୍ଧୁ, ନବରାତ୍ର ଶାରଦୀୟ ଦୁର୍ଗା ପୂଜା ପାଖେଇ ଆସିଲାଣି। ଏଇ ନବରାତ୍ର ଶାରଦୀୟ ଦୁର୍ଗା ପୂଜା ପାଇଁ ମୁଁ ଆଗକୁ ଅନେକ ଗୁଡ଼ିଏ ଭିଡ଼ିଓ ଆଣିଦେବି। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆପଣ ଧାର କରଜ ଋଣ କରଜରେ ବୁଡ଼ିଗଲେଣି, କିଏ ପଇସା ନେଇଛି ଆପଣଙ୍କ ଠାରୁ, ହାତ ଉଧାରି ନେଇଯାଇଛି ଆଉ ଦେବାର ନାଁ ଧରୁନାହିଁ, ଆପଣଙ୍କର ମାନସିକ ଅବସାଦ ଲାଗି ରହୁଛି, ବିବାହ ଯୋଗ୍ୟ ପୁତ୍ରକନ୍ୟାମାନଙ୍କର ବିବାହ ହେଉନାହିଁ, ବୈବାହିକ ଜୀବନରେ ଯଦି ଆପଣ ବିବାହ କରିଛନ୍ତି ବୈବାହିକ ଜୀବନରେ ଅଶାନ୍ତି ଦେଖାଯାଉଛି, ଆପଣଙ୍କ ପଛରେ ଅନେକ ଗୁଡ଼ିଏ ଶତ୍ରୁ ଲୋକ ରହିଛନ୍ତି, ଶତ୍ରୁତା ଆଚରଣ କରୁଛନ୍ତି, ଆପଣଙ୍କର ବିରୋଧ କରୁଛନ୍ତି, ଆପଣଙ୍କର ସନ୍ତାନ ପ୍ରାପ୍ତି ଯୋଗ ଆପଣଙ୍କର ହେଉନାହିଁ, ସନ୍ତାନ ପ୍ରାପ୍ତି ହେଉନାହାନ୍ତି, ଘରେ ଆପଣଙ୍କର ବାସ୍ତୁ ଦୋଷ ରହିଛି। ଏମିତି ଯଦି ଆମେ ଦେଖିବା ଜୀବନର ଯେକୌଣସି ପ୍ରକାର ସମସ୍ୟା ହେଉ, ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା, ଏଇ ଯେ ନବରାତ୍ର ରହୁଛି ଦଶହରା ଠାରୁ ପୂର୍ବ 9 ଦିନ ଯେଉଁ ରହୁଛି ତାକୁ ଆମେ ସାଧାରଣତଃ ନବରାତ୍ର ରୂପରେ ଜାଣିଥାଉ। ତେଣୁ 9ଟି ଦେବୀଙ୍କର ଏଇ 9 ଦିନରେ ଦଶହରା ପର୍ଯ୍ୟନ୍ତ 9ଟି ରୂପରେ ଦେବୀଙ୍କୁ ପୂଜା ଆରାଧନା କରାଯାଇଥାଏ, ସେଥିପାଇଁ ଏହାର ନାମ ରଖାଯାଇଛି ନବରାତ୍ର। ତେଣୁ ଗୋଟିଏ ଋତୁର ପରିବର୍ତ୍ତନ ହୋଇଥାଏ, ଗୋଟିଏ ଋତୁ ଯାଇ ଆଉ ଗୋଟିଏ ଋତୁର ଆଗମନ ହୋଇଥାଏ। ତେଣୁ ଏଭଳି ଗୋଟିଏ ସମୟରେ ପୃଥିବୀର ଗୋଟିଏ ସକାରାତ୍ମକ ବ୍ରହ୍ମାଣ୍ଡୀୟ ଶକ୍ତିର ଗୋଟିଏ ସକାରାତ୍ମକ ଉର୍ଜା ନିଶ୍ଚିତ ଭାବରେ ରହିଥାଏ। ତେଣୁ ଏହି ସମୟରେ ଅନେକ ଲୋକ ଉପବାସ ବ୍ରତ ଇତ୍ୟାଦି ରଖିଥାନ୍ତି। ତେଣୁ ନବରାତ୍ର ନିଶ୍ଚିତ ଭାବରେ ଲୋକମାନଙ୍କ ବିଚାରଧାରାରେ, ସେମାନଙ୍କର ମାନସିକତାରେ ଗୋଟିଏ ବ୍ୟାପକ ପରିବର୍ତ୍ତନ ଆଣିଥାଏ। ଯେଉଁମାନେ ଉପବାସ ରଖିଥାନ୍ତି ସେ ତ ଭିନ୍ନ କଥା। ତେବେ ଆମେ ମୁଖ୍ୟ ପ୍ରସଙ୍ଗ ଉପରକୁ ଆସିବା ଯେ ଆପଣଙ୍କର ଆର୍ଥିକ ଦିଗ ଖରାପ ରହୁଛି, ସ୍ୱାସ୍ଥ୍ୟ ଖରାପ ରହୁଛି, ମାନସିକ ଅଶାନ୍ତି ରହୁଛି, ଅର୍ଥ ଅଭାବ ଲାଗି ରହୁଛି, ବୈବାହିକ ଜୀବନ ଯେମିତି କଥାଗୁଡ଼ିକ ମୁଁ କହିଗଲି ଆପଣଙ୍କୁ, ସେଥିପାଇଁ ଏଇ ନବରାତ୍ରିର ମହା ଉପାୟ ଅତ୍ୟନ୍ତ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ଅତ୍ୟନ୍ତ ବିରଳ ଏବଂ ଦୁର୍ଲଭ ମହା ଉପାୟ ଆଜି ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି। ତାହେଲେ ଆସନ୍ତୁ ବିଧିବିଧାନଟି କେମିତି ଜାଣିନେବା। ଗୋଟିଏ ପ୍ରଥମେ ଆପଣ ଗୋଟିଏ ମାଟିର ପାତ୍ର ହେଲେ ଭଲ, ଗୋଟିଏ କପ୍ଟିଏ ଗୋଟିଏ ପ୍ଲେଟ୍ଟିଏ ଆଣନ୍ତୁ। ଆପଣ ସେ ପ୍ଲେଟ୍ ଉପରେ କପ୍ଟିଏ ରଖିଦିଅନ୍ତୁ। ସେ କପ୍ରେ ଆପଣ 6ଟି ଲବଙ୍ଗ ଦିଅନ୍ତୁ। ସେଇ କପ୍ରେ ଆପଣ ଚାହା ଚାମଚରେ 3 ଚାମଚ ଚିନି ଦିଅନ୍ତୁ ଏବଂ 6ଟି ଗୁଜୁରାତି ଆପଣ ସେଇ କପ୍ ମଧ୍ୟରେ ରଖନ୍ତୁ। ଡାଲଚିନି ଆପଣ ଖଣ୍ଡେ 2 ଖଣ୍ଡ ରଖିଦେଇପାରନ୍ତି। ସେଇ କପ୍ରେ ଆପଣ କିଛି ସନ୍ଧବ ଲବଣ ଆପଣ ରଖନ୍ତୁ ଏବଂ 6ଟି ଗୋମତୀ ଚକ୍ର ମଧ୍ୟ ଆପଣ ରଖନ୍ତୁ। ଏ ଗୋମତୀ ଚକ୍ର ନାଁ ଶୁଣିଲେ ହୁଏତ ଆପଣ ଟିକେ ଭାବୁଥିବେ ଯେ ଏ ଗୋମତୀ ଚକ୍ର କ'ଣ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ପୂଜା ଦୋକାନମାନଙ୍କରେ ବା ବନୌଷଧି ଭଣ୍ଡାରମାନଙ୍କରେ ଆପଣଙ୍କର ଏଇ ମିଳିଯିବ ଗୋମତୀ ଚକ୍ର। ଏହାକୁ କେହି କେହି ନାଭିଶଙ୍ଖ ବୋଲି ମଧ୍ୟ କହିଥାନ୍ତି। ତେବେ ଏଇ 6ଟି ଗୋମତୀ ଚକ୍ର ରଖନ୍ତୁ। ତତ୍ସହିତ ଆପଣ 6 ଟଙ୍କା ଟଙ୍କିକିଆ କଏନ୍ ହେଉ କି 2 ଟଙ୍କିଆ କଏନ୍ ହେଉ କିମ୍ବା 10 ଟଙ୍କିଆ କଏନ୍ ହେଉ, ଆପଣ 6ଟି କଏନ୍ ଆପଣ ତା ଦେହରେ ରଖିଦିଅନ୍ତୁ ଏବଂ ଅରୁଆ ଚାଉଳ ଆପଣ 3 ଚାମଚ, ଚାହା ଚାମଚରେ ଆପଣ 3 ଚାମଚ ଅରୁଆ ଚାଉଳ ସେଇ କପ୍ରେ ରଖନ୍ତୁ। ଏବେ ଆପଣ ଗୋଟିଏ ତେଜପତ୍ର ନେଇ ଆସନ୍ତୁ। ସେ ତେଜପତ୍ରରେ ଆପଣ ଲାଲ କଲମ, ମାର୍କର କଲମରେ ଆପଣ ସହଜେ ଲେଖିପାରିବେ। ଲାଲ କାଳିରେ ଆପଣ ତେଜପତ୍ର ଉପରେ ଆପଣଙ୍କର ଯେଉଁ ସମସ୍ୟା, ଗୋଟିଏ ସମସ୍ୟା ଆପଣ ଲେଖିପାରିବେ, ଯେମିତି ଆପଣଙ୍କର କରଜରୁ ମୁକ୍ତି ପାଇଁ ଆପଣ ଲେଖନ୍ତୁ ତେଜପତ୍ରରେ। ଆପଣ ଯଦି କେହି ପଇସା ନେଇଛନ୍ତି, ଧାର ନେଇଛନ୍ତି, ଆପଣଙ୍କୁ ଦେଉନାହାନ୍ତି, ତାହେଲେ ଆପଣ ମଧ୍ୟ ଲେଖନ୍ତୁ। ଯଦି ଆପଣଙ୍କର ବୈବାହିକ ଜୀବନରେ ଅଶାନ୍ତି ଆସୁଛି ତାକୁ ମଧ୍ୟ ଆପଣ ଲେଖିପାରନ୍ତି।
ଯଦି ଆପଣଙ୍କୁ ଶତ୍ରୁ କେହି ଉତ୍ପୀଡ଼ନ କରୁଛି ସେଥିପାଇଁ ମଧ୍ୟ ଆପଣ ଲେଖିପାରନ୍ତି ଯେ ମୋର ଶତ୍ରୁତା ଦୂର ହେଉ, ମୋ ପଛରେ ଯେଉଁ ବିରୋଧାତ୍ମକ ବିରୋଧାଭାସ ଆସୁଛି ତାହା ଦୂର ହୋଇଯାଉ, ଶତ୍ରୁ ମୋର ମିତ୍ର ହୋଇଯାଆନ୍ତୁ, ଏବଂ ସନ୍ତାନ ପ୍ରାପ୍ତି ଯେକୌଣସି ସମସ୍ୟା ଆପଣଙ୍କର ଥାଉ ନା କାହିଁକି, ଏମିତିକି ଘରର ବାସ୍ତୁ ଦୋଷ ହୋଇଥାଉ ନା କାହିଁକି, ଯାହା ବି ଆପଣଙ୍କ ଜୀବନରେ ସମସ୍ୟା ଅଛି ତାକୁ ଆପଣ ସେଇ ତେଜପତ୍ରରେ ଲେଖିଦିଅନ୍ତୁ, ଏବଂ ଆପଣ ସେଇ ତେଜପତ୍ରଟିକୁ ସେ ପ୍ଲେଟ୍ରେ ରଖିଦିଅନ୍ତୁ। ଏଇ ଯେ କପ୍ ପ୍ଲେଟ୍ଟିକୁ ଆପଣ ଆପଣଙ୍କର ପୂଜାସ୍ଥଳରେ ବା ଠାକୁର ଘରେ ଆପଣ ଏହାକୁ ରଖନ୍ତୁ। ଏବଂ ଏଇ ଯେଉଁ ନବରାତ୍ର ଆପଣଙ୍କ ନଅ ଦିନ ଦଶହରା ପର୍ଯ୍ୟନ୍ତ ଯେଉଁ ନବରାତ୍ର ରହୁଛି, ନବରାତ୍ର ପୂର୍ବ ଦିନରୁ ଆକୁ ଆପଣ ପ୍ରସ୍ତୁତ କରିଦିଅନ୍ତୁ, ଏବଂ ନବରାତ୍ର ଦିନଠାରୁ ଆପଣ ଘିଅର ଦୀପଟିଏ ପ୍ରଜ୍ୱଳିତ କରନ୍ତୁ, ଏବଂ ଏଥିସହିତ ଆପଣ ମା ଦୁର୍ଗାଙ୍କୁ ମନ ଭିତରେ ସ୍ମରଣ କରନ୍ତୁ, ଏବଂ ଆପଣ ଯଦି ଚାହିଁବେ ତାହେଲେ ଦୁର୍ଗାଙ୍କର ମନ୍ତ୍ର ଓଂ ଦୁଂ ଦୁର୍ଗାୟ ନମଃ ଏଇଭଳି ମନ୍ତ୍ର ମଧ୍ୟ ଆପଣ ପାଠ କରିପାରନ୍ତି, ଯଥାସଂଖ୍ୟକ 7 ଥର, 10 ଥର, 21 ଥର କିମ୍ବା 108 ଥର ଆପଣଙ୍କର ଇଚ୍ଛା ମୁତାବକ ଆପଣ ଏଇ ମନ୍ତ୍ରକୁ ମଧ୍ୟ ପାଠ କଲେ ଆହୁରି ଅଧିକ ଶୁଭତା ଆପଣଙ୍କୁ ମିଳିବ, ଏବଂ ମା ଦେବୀ ଦୁର୍ଗାଙ୍କର ଶରଣାପନ୍ନ ହୋଇ ଆପଣ ଶ୍ରଦ୍ଧା ଏବଂ ସମର୍ପଣ ଭାବନାକୁ ମନ ଭିତରେ ରଖିକରି ଆପଣଙ୍କର ଯେଉଁ ସମସ୍ୟାଟି ଆପଣ ତେଜପତ୍ରରେ ଲେଖିକି ରଖିଛନ୍ତି ପ୍ଲେଟ୍ରେ, ଏଇଠିକି ଆପଣ ପ୍ରାର୍ଥନା ଆପଣ କରନ୍ତୁ। ମନର ଦୁଃଖ ଆପଣ ଦେବୀ ଭଗବତୀ ମା ଦୁର୍ଗାଙ୍କୁ ଆପଣ ଜଣାନ୍ତୁ, ଏବଂ ଯେଉଁଦିନ ଦଶହରା ହୋଇଯିବ, ଦଶହରା ପରେ ଆପଣଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ଗୁଡ଼ିକ ମା ଦୁର୍ଗାଙ୍କର ଯେମିତି ବିସର୍ଜନ ହୁଅନ୍ତି, ଆପଣ ସେଇ କପ୍ ପ୍ଲେଟ୍ରେ ଥିବା ଯାହା ଆପଣ ରଖିଥିବେ କପ୍କୁ ଆପଣ ନେଇକରି ବିସର୍ଜନ କରିଦିଅନ୍ତୁ କୌଣସି ଜଳାଶୟରେ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଏଇ ଉପାୟକୁ ଯଦି ଏଇ ମହା ଦୁର୍ଲଭ ଉପାୟକୁ ଯଦି ଆପଣ ପାଳନ କରନ୍ତି, ବାଧ୍ୟ ହୋଇ ମୋର କମେଣ୍ଟ ସେକ୍ସନ୍ରେ ଆସି ଆପଣ ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ ନିଶ୍ଚିତ ଭାବରେ ଏଇ ଉପାୟ ପାଳନ କରିବା ଦ୍ୱାରା ମା ଦେବୀ ଭଗବତୀ ଦୁର୍ଗାଙ୍କର କୃପାରୁ ଆମକୁ ନିଶ୍ଚିତ ଭାବରେ ଏଇ ପ୍ରକାର ସମସ୍ୟାରୁ ଆମକୁ ନିଶ୍ଚିତ ଉପକାର ମିଳିଛି। ବାସ୍ ଜନକଲ୍ୟାଣର ଉପକାର ହେତୁ, ଆପଣମାନଙ୍କର ଉପକାର ହେତୁ ମୁଁ ଏଇ ପ୍ରକାର ନେଇ ଆସୁଛି ଅତ୍ୟନ୍ତ ଦୁର୍ଲଭ ବିରଳ ଜ୍ୟୋତିଷୀୟ ପ୍ରତିକାର ଗୁଡ଼ିକ। ତେଣୁ ଆପଣ ନିୟମିତ ଭାବରେ ମୋର ଭିଡ଼ିଓକୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ, ଏବଂ ଆପଣଙ୍କ ଜୀବନରେ ଦେଖାଯାଉଥିବା ନାନା ପ୍ରକାର ସମସ୍ୟାରୁ ମୁକ୍ତି ହେବା ପାଇଁ, ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ନିୟମିତ ଭାବରେ ମୋର ଚ୍ୟାନେଲକୁ ଦେଖିବା ସହିତ ମୋର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଆପଣ ମୋର କମେଣ୍ଟ ସେକ୍ସନରେ ଆପଣଙ୍କର ସୁଚିନ୍ତିତ ବିଚାର ମୋତେ ଜଣାନ୍ତୁ। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।